ନମସ୍କାର, ମୁଁ ସତ୍ୟଜିତ ପୁଣି ଥରେ ସ୍ୱାଗତ କରୁଛି ମୋର ଆଇବିଏସ୍ ମୋଟିଭେସନ୍ ଚ୍ୟାନେଲକୁ। ଏହି ଭିଡ଼ିଓ ମାଧ୍ୟମରେ କିପରି ନିଜର ଭ୍ୟାଲୁ ବା ନିଜର ମୂଲ୍ୟକୁ ଆପଣମାନେ ସଠିକ୍ ଭାବେ ଆକଳନ କରିପାରିବେ, ତାହା ଜଣାଇବାକୁ ଚେଷ୍ଟା କରିବି। ନିଜର ମୂଲ୍ୟ ଗୋଟିଏ କାହାଣୀ ମାଧ୍ୟମରେ ଜଣେଇବି। କାହାଣୀଟି ଆରମ୍ଭ ହୁଏ ଏମିତିକି, ଗୋଟିଏ ହୀରା ବ୍ୟବସାୟୀ ଥିଲା। ସେ ବହୁତ ପରିଶ୍ରମୀ, କିନ୍ତୁ ତାର ଏକମାତ୍ର ପୁତ୍ର ଯିଏକି ଅପରିଶ୍ରମୀ ଓ ଅଳସୁଆ। ସେ ଭାବେ କି ମୋ ଜୀବନରେ କିଛି ବି କରିପାରିବି ନାହିଁ, ମୋ ଦ୍ୱାରା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଏହା ଭାବି ସେ ସବୁବେଳେ ଘରେ ବସି ରହେ ଏବଂ ସମୟକୁ ଅପବ୍ୟବହାର କରିଚାଲେ। ପୁତ୍ରଟି ଘରେ ବସି ରହିବା ଦ୍ୱାରା ତାର ପିତା ବା ହୀରା ବ୍ୟବସାୟୀ ଜଣକ ଦୁଃଖ ଅନୁଭବ କରିଥାନ୍ତି। ଥରେ ସେ ତାଙ୍କ ପୁତ୍ରକୁ ଡାକି ତା ହାତରେ ଗୋଟେ ଚକଚକ୍ ଏବଂ ଆକର୍ଷଣୀୟ ଦେଖାଯାଉଥିବା ପଥରଟେ ଦେଇ କହିଲେ କି, ପୁତ୍ର, ଏହି ପଥରଟି ନିଅ ଏବଂ ଏହି ପଥରର ମୂଲ୍ୟ କେତେ ହୋଇପାରିବ ମୋତେ ଆସି ଜଣାଇବ। ଏହାକୁ ବିକ୍ରି କରିବ ନାହିଁ। ଏହାପରେ ପୁତ୍ରଟି ବାହାରିଲା ପଥରର ମୂଲ୍ୟ ଆକଳନ କରିବା ପାଇଁ। ସେହି ବାଳକଟି ପ୍ରଥମେ ଗୋଟିଏ ପରିବାବାଲାକୁ ଭେଟିଲା ଏବଂ ସେହି ଆକର୍ଷଣୀୟ ପଥରଟିକୁ ଦେଖାଇଲା। ବାଳକଟି ପଚାରିଲା କି, ଏହି ପଥରର ମୂଲ୍ୟ କେତେ ହେବ? ପରିବାବାଲା ଦେଖିଲା କି ପଥରଟି ଚକଚକ୍ ସହିତ ଆକର୍ଷଣୀୟ ବି ହୋଇଛି। ଏହାକୁ ପଲାରେ ପକାଇ ପରିବା ଓଜନ କରିହେବ। ଏହା ଭାବି ସେ ଉତ୍ତର ଦେଲା କି ଏହା ବଦଳରେ କିଛି ପରିବା ଦେଇପାରିବ। ଏହାପରେ ବାଳକଟି ପଥରକୁ ଧରି ଆଗକୁ ଚାଲିଲା। ଗୋଟିଏ ଦୋକାନରେ ଯାଇ ପହଞ୍ଚିଲା। ଦୋକାନୀକୁ ପଥରଟି ଦେଖାଇ ପ୍ରଶ୍ନ କଲା, ଏହି ପଥରର ମୂଲ୍ୟ କେତେ ହୋଇପାରିବ? ଏହାପରେ ଦୋକାନୀଟି ଭାବିଛି କି ଏହା ଏକ ସୁନ୍ଦର ପଥରଟିଏ ହୋଇଛି, ଏହାକୁ ମୁଁ ନେଇ ଘରେ ରଖିବି ଏବଂ ଏହାକୁ ଖୁବ୍ ଆକର୍ଷଣୀୟ ଲାଗିବ। ଏହା ବଦଳରେ କିଛି ଗ୍ରୋସରୀ ଜିନିଷ ତୁମକୁ ଦେଇପାରିବି। ବାଳକଟି ପଥର ବିକ୍ରି କରିବ ନାହିଁ, ମୂଲ୍ୟାୟନ କରୁଥିଲା, ଏହା କହି ଆଗକୁ ଆଗେଇ ଚାଲିଲା ଏବଂ ଶେଷରେ ଗୋଟିଏ ବହୁତ ସୁନ୍ଦର ଦେଖାଯାଉଥିବା ଘର, ସେଠାକୁ ଯାଇ ଦେଖିଲା କି ସେଠାରେ ଅନେକ ଅଳଙ୍କାର, ହୀରା, ସୁନା ବିକ୍ରି ହେଉଥାଏ ଏବଂ ସେ ମନେ ମନେ ଭାବିଲା କି ପିତା କ'ଣ ଏ ପଥର ଦେଇଛନ୍ତି କି? କିଏ କହୁଛି ଏହା ବଦଳରେ କିଛି ପରିବା ଦେବ ତ ଆଉ କିଏ କହୁଛି କିଛି ଗ୍ରୋସରୀ ଜିନିଷ ଦେବ। ଛାଡ଼, ଏଠି ପଚାରି ବୁଝିବା। ସେ ଏହି ଅଳଙ୍କାର ଦୋକାନର ମୁଖ୍ୟଙ୍କ ନିକଟକୁ ଯାଇ ଦେଖାଇଲା। ପଥରଟି ଦେଖାଇ ପଚାରିଲା, ଏହି ପଥରର ମୂଲ୍ୟ କେତେ ହୋଇପାରିବ? ସେଇ ଅଳଙ୍କାର ଦୋକାନୀଟି ପଥରଟି ନେଇଛି ଏବଂ ଏହାକୁ ପରୀକ୍ଷା କରିଛି ଏବଂ ଶେଷରେ ପଚାରିଛି, ପୁତ୍ର, ଏହି ପଥର କେଉଁଠି ପାଇଛ? ବାଳକଟି ଉତ୍ତର ଦେଇଛି, ଏହା ମୋ ପିତା ଦେଇଛନ୍ତି ମୂଲ୍ୟ ପରଖିବା ବା ଆକଳନ କରିବା ପାଇଁ। ଅଳଙ୍କାର ଦୋକାନୀ ଉତ୍ତର ଦେଇଛି, ଏହା ଏକ ମୂଲ୍ୟବାନ ହୀରା। ଏହାର ମୂଲ୍ୟ ମୋ ପରି ଅନେକ ଦୋକାନରେ ଥିବା ଜିନିଷ ଠାରୁ ମଧ୍ୟ ଏହି ପଥରର ମୂଲ୍ୟ ଅଧିକ ଅଟେ। ଏହାର ମୂଲ୍ୟକୁ ମୁଁ ଆକଳନ କରିପାରିବି ନାହିଁ। ଏହା ଶୁଣି ବାଳକଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ପଥରଟିକୁ ଧରି ପିତାଙ୍କ ପାଖରେ ପହଞ୍ଚିଲା ଏବଂ ସମସ୍ତ ଘଟଣା ବର୍ଣ୍ଣନା କଲା। ସମସ୍ତ କଥା ଶୁଣି ପିତା ଉତ୍ତର ଦେଲେ, ପୁତ୍ର, ଯେତେବେଳେ ପଥରଟିକୁ ପରିବାବାଲାକୁ ଦେଖାଇଲ, ସେ କିଛି ପଥର ପରିବା ଦେବ ବୋଲି କହିଲା। ଆଉ ଯେବେ ଗ୍ରୋସରୀ ବାଲାକୁ ଦେଖାଇଲ, ସେ କିଛି ଗ୍ରୋସରୀ ଦେବେ ବୋଲି କହିଲା। କିନ୍ତୁ ଯେତେବେଳେ ଅଳଙ୍କାର ଦୋକାନୀକୁ ଦେଖାଇଲ, ସେ ହିଁ ପଥରର ମୂଲ୍ୟ ଅମୂଲ୍ୟ ବା ଆକଳନ କରିପାରିଲା। ପ୍ରକୃତରେ ପୁତ୍ର, ତୁମ ଜୀବନ ଅମୂଲ୍ୟ ଅଟେ। ତୁମ ଜୀବନ ଠିକ୍ ଏମିତିକା, ତାକୁ ଏମିତି ନଷ୍ଟ କରିବାକୁ ଦିଅ ନାହିଁ କି ସମୟ ବର୍ବାଦ କର ନାହିଁ। କାରଣ ଯେତେବେଳେ ତୁମେ ନୀଚ ଶ୍ରେଣୀ ଲୋକଙ୍କ ସଂସ୍ପର୍ଶରେ ଆସିଥାଅ, ସେତେବେଳେ ସେମାନଙ୍କ ତାଙ୍କ ଅନୁସାରେ ତୁମକୁ ମୂଲ୍ୟାୟନ କରିଥାନ୍ତି। କିନ୍ତୁ ସମୟ ଆସେ, ତୁମେ ଅଧିକ ପରିଶ୍ରମ ପ୍ରଚେଷ୍ଟା କରିବା ଦ୍ୱାରା ଏମିତି ଲୋକଙ୍କ ସଂସ୍ପର୍ଶରେ ଆସିଥାଅ, ଯାହାଦ୍ୱାରା ତୁମ ଜୀବନର ପ୍ରକୃତ ମୂଲ୍ୟ ନିଜେ ଅନୁଭବ କରିପାରିବ। ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ କି ମୁଁ ସବୁ କରିପାରିବି, ମୁଁ ବି କୌଣସି ଲୋକଙ୍କଠାରୁ କମ୍ ନୁହେଁ। ତେଣୁ ଆପଣଙ୍କ ଜୀବନ ଅମୂଲ୍ୟ ଅଟେ। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ଏବଂ ଚେଷ୍ଟା କରିଚାଲନ୍ତୁ। ଏହା ଆପଣଙ୍କୁ ସମସ୍ତଙ୍କଠାରୁ ଅଲଗା କରି ଗଢ଼ି ତୋଳିବ। ଆପଣଙ୍କୁ କିଏ କେଉଁ ଦୃଷ୍ଟିରେ ଦେଖୁଛି ସେଥିପ୍ରତି ଧ୍ୟାନ ନ ଦେଇ କର୍ମ କରିଚାଲନ୍ତୁ, ଦେଖି ଆପଣ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଶେଷରେ ଏତିକି କହିବି, ନିଜ ଉପରେ ବିଶ୍ୱାସ ରଖନ୍ତୁ ଓ ନିଜ ଉପରେ ବିଶ୍ୱାସ ରଖିଲେ ଆପଣଙ୍କୁ କୌଣସି ଏପରି ଶକ୍ତି ନାହିଁ ଯିଏ ତୁମକୁ ହରାଇ ପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।